ବୋଲେ ସବୁଦିନ ଏନ୍ତା ପାଏନ୍ ନା ନେଇ ଆସୁ କି ଆଜି ଯାଉଛୁ? ନାଇଁ ଆମେ ସବୁଦିନ ସବୁଦିନ କେନ୍ କେ ନେଇ ଆସ? ଜୋରକେ ଯାଇସୁ ଜୋରକେ କେନ୍ତା ପାଏନ୍ ଆଣୁଛ ସେନୁ? ସେଦା ଆସୁ ଚୁଆ କୁଡ଼ସୁ ଆର୍ କେତେ ପରିଶ୍ରମ ନା ଆସୁ ଦେଖନ୍ତୁ ସନ୍ଧ୍ୟା ହେଇଗଲେ ଗାଁ ର ଲୋକ ଏମିତି ସବୁ ବାହାରି ଯାଆନ୍ତି ଆଉ ଇଏ ହଉଛି ପାଣି ଆଣି ଯାଆନ୍ତି। ଇଏ କୋଉ ନଳକୂଆ କି ଅନ୍ୟ କୋଉ ଜାଗାକୁ ନୁହେଁ, ସିଧାସଳଖ ଭାବରେ ଏମାନେ ଏଠୁ ବନ୍ଧକୁ ଯାଆନ୍ତି ବା ତାଙ୍କ ଭାଷାରେ ସେମାନେ ଯୋଉ କହୁଛନ୍ତି ନାଲିଆ, ତା ମାନେ ହେଲା ଗୋଟେ ନଦୀର ଧାର ଆସିଛି, ସେଇ ଧାରକୁ ସେମାନେ ଖୋଳିକି ସେଠୁ ପାଣି ଆଣନ୍ତି।